ଏଠି ଆଜ୍ଞା ଆମର 15-20 ବର୍ଷ ହେଲା ଏଇଭଳିଆ ସ୍ଥିତି ଆମେ ଭୋଗ କରୁଛୁ, ଯାହାକି ଡ୍ରେନ୍ ପାଣି ଆସି ସାହି ଭିତରେ ବସୁଛି, ତା ଭିତରେ ବହୁତ ଅସନା ପାଣି ଆସୁଛି, ତାପରେ ଆମେ ଚଲାବୁଲା କଲେ ପାଣିରେ ଆମର ଘା ଗୋଇ ହେଇଯାଉଛି। ତେଣୁ ପ୍ରଶାସନକୁ ଆମେ ବହୁତ ଥର କହିଲୁଣୁ, ସେ ବାରମ୍ବାର କହିବା ଭିତରେ ବି ସେ ଜିନିଷ ବିଲକୁଲ ସେ କିଛି କରୁନାହାନ୍ତି। ଆମର ଏଠି ଆମର ଚାରୋଟି ଆମର ବଜାର ଅଛି, ଆମ ଡଙ୍କୁଣେ ସେଇ ଗୋପବନ୍ଧୁ ଠାରୁ ହାଟ ରୋଡ଼ ପର୍ଯ୍ୟନ୍ତ ଏଇ ପାଣିଟା ଅସନା ପାଣିଟା ଘରେ ଘରେ ପଶି ଲୋକଙ୍କର ଘା କୁଣ୍ଡିଆ ଫାଡ଼ୁ ସବୁ ଏଇ ଜିନିଷ ସବୁ ଘଟୁଛି। କେତେ ବର୍ଷା ହେଇଛି ଆଜି? କମ୍ ଟିକେ ବର୍ଷାରେ ରାସ୍ତା ପୁରା ପାଣି ଫୁଲ୍ ହେଇଯାଇଛି, ଯାହାକି ଲୋକ ସେପଟ ଲୋକ ପୁରା ଗାଡ଼ି ମଟର ରଖିକି ଯିବା ଆସିବା ବନ୍ଦ ହେଇଯାଇଛି। ଢେଙ୍କାନାଳ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 20 ଆଉ 21 ମଧ୍ୟପ୍ରତି ଅଞ୍ଚଳ ଗୋପବନ୍ଧୁ ବଜାର ଢାଙ୍କୁଣା ସାହିରେ ଅସଳାଏ ବର୍ଷାରେ 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପାଣି ହେଇଯାଉଛି। ଏଇଟା ବିଗତ 10 ବର୍ଷର କାର୍ଯ୍ୟ। ଆଉ ସାହି ଭିତରେ ବି ମଧ୍ୟ 2 ଫୁଟରୁ 3 ଫୁଟ ପାଣି, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ବାରମ୍ବାର ମ୍ୟୁନିସିପାଲିଟି ବା କୌଣସି ଜର୍ନାଲିଜିମ୍ରେ ଦେଲେ ବି କୌଣସି ପ୍ରକାର ତାଙ୍କ ଆକ୍ସନ ହେଉନାହିଁ।